ଆପଣଙ୍କ ଗୋଚର ସେ ଆମ୍ଭମାନଙ୍କ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ଦିଗରେ ବିନମ୍ର ନିବେଦନ ସହ ଜଣାଇଲୁ। ସମସ୍ୟା 1. ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା କରାଯାଉ। 2. ଶହୀଦ ରେଣ୍ଡୋ ମାଝୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପ୍ରଦାନ କରାଯାଉ। 3. କଳାହାଣ୍ଡି ଜିଲ୍ଲା ମେଡିକାଲ କଲେଜକୁ ଶହୀଦ ରେଣ୍ଡୋ ମାଝୀ ନାମରେ ନାମିତ କରାଯାଉ। 4. ଅଣ ଆଦିବାସୀମାନେ ଆଦିବାସୀ ପ୍ରମାଣପତ୍ରରେ କରୁଥିବା ଚାକିରିର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 5. ଆଗାମୀ ଜନଗଣନାରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଧର୍ମ କୋଡ୍ ସ୍ତମ୍ଭ କଲମର ବ୍ୟବସ୍ଥା କରାଯାଉ। 6. ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀମାନେ ଚଞ୍ଚକତା କରି କ୍ରୟ କରୁଥିବାରୁ ତାହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 7. ନରାମପୁରକୁ ସବ୍ ଡିଭିଜନର ମାନ୍ୟତା ସହ ଘୋଷଣା କରାଯାଉ। 8. SECC ତାଲିକାରୁ ବାଦ୍ ପଡ଼ିଥିବା ବାସହୀନ ଯୋଗ୍ୟ ଆଦିବାସୀ ପରିବାରକୁ ଗ୍ରାମୀଣ ଆବାସ ଯୋଜନାରେ ତୁରନ୍ତ ଅନ୍ତର୍ଭୁକ୍ତ କରାଯାଉ।